ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ପବିତ୍ର ପଣା ସଂକ୍ରାନ୍ତି, ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଅଭିନନ୍ଦନ। ଘରେ ପଣା କରିକି ଆମ୍ବ ପୂଜା କରି ମହାପ୍ରଭୁଙ୍କୁ ଆପଣ ଆଜି ବେଲ ପଣା ଖାଆନ୍ତୁ, ପିଅନ୍ତୁ। ବେଲ ପଣା ହୁଏ ନା? ବେଲ ପଣା, ନବାତ ପଣା, ଦହି ପଣା କରି ପିଅନ୍ତୁ, ଲୋକଙ୍କୁ ପିଅନ୍ତୁ। ଆମେ ଚାଲିବା ପାଇଁ ଆସିଛୁ, ତ ଏଇଠି ପାଖରେ ମଚାକ୍ସି ଦେଖିପାରୁଥିବେ, ସେଇଠି ବ୍ୟାଡ଼ମିଣ୍ଟନ ଆଉ ସୁଇମିଂ ପୁଲ୍ ହେଇକା ଅଛି। ତ ଆମେ ଟିକେ ଆସିଛୁ, ଦେଖିକି ଯିବୁ କେତେ ଟଙ୍କା କ'ଣ ନେଉଛନ୍ତି ଆଉ ଭିତରଟା କେମିତି ଅଛି। ଆଉ ଏଇଟା ଆମ ଘରଠୁ ପାଖ, ଆମେ ଚାଲିକି ଆସିଛୁ। ତ ଚାଲନ୍ତୁ ଯିବା ଭିତରେ ଆଉ ଟିକେ ଏକ୍ସପ୍ଲୋର କରିକି ଆସିବା, ଦେଖିବା। ସେଇଟା ଥିଲା ଆକ୍ଚୁଆଲି ବ୍ୟାଡ଼ମିଣ୍ଟନ ପାଇଁ। ଆଉ ଆମେ ଏଇଠି ଆଉ ଗୋଟେ ତା ପାଖକୁ ଲାଗି ଅଛି କରାଟେ ଆଉ ସୁଇମିଂ। ତ ଚାଲନ୍ତୁ, ଦେଖିପାରୁଥିବେ, ଆମେ ଟିକେ ଆସିଛୁ, ଦେଖିକି ଆସିବା କ'ଣ କେମିତି ରେଟ୍ ନେଉଛନ୍ତି। ଏଇଠି ଦେଖିପାରୁଥିବେ, ଛୋଟ ସୁଇମିଂ ପୁଲ୍ଟା ହିଁ ଅଛି। ମତେ ଲାଗୁଛି ମୁଁ ତ ତ ବାହାରେ। ଆମେ ଏବେ ଯାଉଛୁ, ଏଇଠି ଲକ୍ଷ୍ମୀ ନାରାୟଣ ଟେମ୍ପଲ୍ ଥିବ। ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିଥିବେ କି ଆମେ ସେଇଠିକି ରେଗୁଲାରଲି ଯାଉ, ଫ୍ରିକ୍ୱେଣ୍ଟଲି କେବେ କେବେ। ତ ଏବେ ଆମ୍ବ ଗୋଟେ ସେଇଠିକି ପୂଜା କରିବା ପାଇଁ ଯାଉଛୁ। ଆଉ ଟିକେ ନୂଆ ବର୍ଷରେ ଟିକେ ଠାକୁରଙ୍କୁ ମନ୍ଦିର ଗଲେ ଭଲ ଲାଗେ। ତ ଆମେ ଦୁଇ ଜଣ ବାହାରିକି ଯାଉଛୁ। ତ ଚାଲନ୍ତୁ ମନ୍ଦିରକୁ ଯିବା, ଦେଖିବେ ବାଙ୍ଗାଲୋରରେ ସାଉଥ୍ ଇଣ୍ଡିଆନ୍ ଟେମ୍ପଲ୍ ସବୁ କେମିତି ହୋଇଥାଏ। ଆମେ ଏଇଠି ଷ୍ଟାର୍ଟ ହେଲା ପଣା କରିବା ପାଇଁ। ଆମେ ଏଇଠି ଦସ୍ତା ନେଲୁ ଆଉ ସେଥିରେ ଟିକେ ଫିଲ୍ଟରରୁ ଟିକେ ପାଣି ଭର୍ତ୍ତି କରିକି, ଅଳ୍ପ ପାଣି ନା? ପକା, ଯେତିକି ପାଣି ପିଅ ତ। ଓ, ବେଶୀ ପକେଇବା? ପକେଇ। ତ ଏଇଠି ସିଏ ଜାଗ୍ରୀକୁ କହୁଛନ୍ତି ନବାତ ବୋଲି। ସେଇଟା ଟିକେ ମିକ୍ସ କରିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ଆମେ ପାଣିରେ ଟିକେ ପକେଇକି ମନ୍ଦିର ଯାଇକି ଆସିବୁ। ତାପରେ ଆଉ ସବୁ ଇନଗ୍ରେଡ଼ିଏଣ୍ଟ ପକାଉଛୁ। ତ ଦେଖନ୍ତୁ ଆପଣମାନେ, ଆମେ କେମିତି ଆମର ଆଜି ପଣା ପ୍ରିପେୟାର କରୁଛୁ। ଏଇଟା ହେଉଛି ଜାଗ୍ରୀ, ଗୁଡ଼, ଗୁଡ଼ ପାଉଡ଼ର, ଗୁଡ଼, ଆଉ ଯେଉଁଟା ଟିକେ ହେଲ୍ଦି ଦେହ ପାଇଁ, ତ ଆମେ ସେଇଟା ପ୍ରିଫର କରିଛୁ। To go to Lakshmi Narayan temple is very nearby, but the traffic is too much. It is Thank you. only 300 meters to 400 meters, but it will take more than 20 minutes. No, it won't take that much of time. Only the railway phatak is there. ଏଠି ତଳକୁ ଆସିଗଲୁ ଆଉ ଦେଖିପାରୁଥିବେ ଆମ ସାହିର ଦୁଇଟା କୁକୁର। ସିଏ ଏ ଦିଟା, ଆଉ ଗୋଟେ ଅଛି ତାର ମା, ସିଏ ଏଠି ନାହିଁ ଏବେ। ଆଉ ଏଇଠି ଆମର ହଁ? କେତେ ହେଲ୍ଦି ହେଇଛନ୍ତି, କେତେ ସୁନ୍ଦର କୁକୁର ଗୁଡାକ। ଗୋବିନ୍ଦ ଗୋବିନ୍ଦ। ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ ଆଉ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଭାଇବ୍ସ କିଛି ଅଲଗା ପ୍ରକାର। Coconut breaking place. Coconut eating place. ତ ଏବେ ଆମର ସରିଲା ଦର୍ଶନ। ତ ଏଇଠି ଆମେ ଟିକେ ଭୋଗ ଖାଇବା ପାଇଁ ବସିଗଲୁ। ଆଉ ଭୋଗରେ ଅଛି ଧଳା ଭାତ, ଦହି ଭାତ। ଦହି ଭାତ, ଆଉ ସିଏ ଗୋଟେ ନଡ଼ିଆ ଆଣିଛନ୍ତି। ଆଉ ଦେଖିପାରୁଥିବେ ଏଇଠି ଲୋକମାନେ ସବୁ ପିଆଜ ନା? ହଁ ରେ, ପିଆଜ କେମିତି ପକେଇଲେ ଦହି ଭାତରେ? ଠାକୁରଙ୍କ ପାଖରେ ପିଆଜ ବି ସେମାନେ ଆଡ଼୍ କରିଛନ୍ତି। ଆଉ ଏଇଠି ଦେଖିପାରୁଥିବେ, କହୁଥିଲେ କି ହନୁମାନଙ୍କର ମୂର୍ତ୍ତି ଚାରିପଟେ କେମିତି ଲୋକମାନେ ବୁଲୁଛନ୍ତି। ଆମେ ମନ୍ଦିରରୁ ଘରେ ଆସି ପହଞ୍ଚି ଯାଇଛୁ ଆଉ ଏବେ ଭୋକ ବହୁତ ଲାଗିଲାଣି, ତ ପଣା କରିବୁ। ତ ଆମେ ଏବେ ଗୋଟେ ବ୍ୟାଟରଟେ ଧରିକି ଆସିଛୁ ଇଡଲିର, ସେଇଟା ଟିକେ କରିଦେବୁ। ଇଡଲି ଆଉ ଦୋସା ବି ହବ ବୋଧେ। ନା, ଏଇଟା ଦୋସାର ବ୍ୟାଟର, ଇଡଲି ନୁହେଁ। ତ ଇଡଲି ଦୋସା ବେଟର। ଇଡଲି, ଇଡଲି ବି ହବ ଏଥିରେ। ହଁ। ତ ଏଇଟା ଏବେ କରୁଛୁ, ଖାଇବୁ ତାପରେ। ବରା ବ୍ୟାଟର ଅଲଗା ଅଛି। ତାପରେ ଏଇଟା ହଉଛି ଜାଗରିରେ ବତୁରେଇଛନ୍ତି, ତ ଦେଖାଯାଉ। ମୁଁ ତ ଜାଗରିରେ ପଣା କେବେ ପିଇନି, ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବା, ଦେଖିବା କେମିତି ତାର ଟେଷ୍ଟ ରହୁଛି। ଗୁଡ଼ରେ ଟିକେ ଗୋଲମରିଚ ଛେଚୁଛି ମୁଁ। ଗଳି ପଡ଼ିବ ଇଆଡ଼େ। ଗଳୁବା। ତ ଏଇଠି ଆମ ସରବତ ରେଡି ହେଇଗଲା, ଦେଖନ୍ତୁ। ପଣା। ପଣା, ହଉ, ପଣା ରେଡି ହେଇଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଆଜି ଏମିତି ପଣା କରିକି, ଠାକୁରଙ୍କୁ ପୂଜା କରିକି ପିଅନ୍ତୁ। ପିଇ ସାରିଲୁ ଗୁଡ଼ରେ, ତ ଏବେ ଆମେ ଗୋଟେ ବେଲ ଖାଇବା ପାଇଁ ଯାଉଛୁ। ବେଲ ଦେଖିବା କେମିତି ଅଛି। ବେଲରୁ ଯଦି ଭଲ ବାହାରିଲା, ତାହେଲେ 4ଟା ବେଳକୁ ଆମେ ବେଲ ପଣା କରିବୁ। ତ ଚାଲନ୍ତୁ, ବେଲଟି ଫଟେଇବା। ବଢିଆ ଫାଟିଲା, ଆଉ ବଢିଆ ଫାଟିଲା, ବହୁତ ଫାଟିଲା। ଏପଟିଆ ଭିଡ଼ିଓ କର ଏବେ, ସେପଟେ ଛାଡ଼ିଦେ, ଏପଟେ କର, ସେପଟିଆ କର, ସିଧା କର। ବେଲ ଦେଖନ୍ତୁ, ଏବେ ବେଲଟିକୁ ଫଟେଇକି ତା ଭିତରେ କେମିତି ବାହାରୁଛି ଦେଖିବା। ବେଲ କେମିତି ଲାଗୁଛି? ବହୁତ ଟେଷ୍ଟି ଅଛି, ବହୁତ ବଢିଆ ମିଠା ଅଛି। ଏଠି ଦେଖିକି କହୁନ। ବହୁତ ବଢିଆ ମିଠା ଅଛି ଆଉ ପାଚି ଯାଇଛି ପୁରା, ଆପଣ ଦେଖିପାରୁଥିବେ। ୟାକୁ କଷ୍ଟେଡ ଆପଲ, ଉଡ୍ ଆପଲ ବି କହନ୍ତି ଇଂଲିଶରେ, ଉଡ୍ ଆପଲ ବେଲ। ଏହା ସତରେ ଏକ ଅମୃତ, ଭଗବାନ ଶିବଙ୍କୁ ଲାଗି ହୁଏ। ଯେମିତି ଦେଖାଯାଉଛି କଲର ଆଉ ତା ଟେଷ୍ଟ ବି ବହୁତ ଆର ଭଲ। କମ୍ପାରିଜନ କୋଉ ଫ୍ରୁଟ୍ ସହିତ ବି ଆପଣ କରିପାରିବେ ନାହିଁ। ଇଏ ଇଟସେଲ୍ଫ ଅଲଗା ଟାଇପ୍ର। ହଉ, ସେଇଟା ସେ ତା ଗୋଟେ ଫଳ ଆଉ ଏଇଟା ଏବେ ମୁଁ ଖାଇବି। ଟେଷ୍ଟ ତ ଅଲରେଡ଼ି କରିସାରିଲାଣି, ବହୁତ ହି ବଢ଼ିଆ ଅଛି। ତ ଆମେ ଆମର ବେଲ ଏନ୍ଜୟ କରୁଛୁ। ଆଉ ଆଜି ଆପଣମାନେ ବି ନିଜ ଘରେ ବେଲ, କାହାର ବାରିରେ ହେଇଥିବ କି ବଜାରରୁ କିଣିକି ଆଣିକି ଆଜି ଖାଇ ଦିନଟିକୁ ଏନ୍ଜୟ କରନ୍ତୁ।